ଚଳିତ ବର୍ଷର ସୁନା ବେଶ ଖୁବ ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ସମ୍ପାଦିତ ହେଇଛି ଏବଂ ଏଥିପାଇଁ ଆମେ ମହାପ୍ରଭୁଙ୍କର ତ ଆଶୀର୍ବାଦ ନିଶ୍ଚିତ କହିବା। ସେବାୟତ ସମ୍ପୃକ୍ତ ସେବାୟତ ନିଯୋଗ ମାନଙ୍କର ବି ଅକୁଣ୍ଠ ସହଯୋଗ ବି ରହିଛି। ଆପଣମାନେ ଦେଖିଥିବେ ସମ୍ପୃକ୍ତ ସେବା ସମ୍ପୃକ୍ତ ଯେତେ ବି ନିଯୋଗ ଅଛନ୍ତି ସମସ୍ତେ ଖୁବ ସୁନ୍ଦର ଭାବରେ ଏଥିରେ ସହଯୋଗ କରିଛନ୍ତି। ବିଶେଷ କରି ଦୈତାପତି ନିଯୋଗର ବନ୍ଧୁମାନେ ଆମେ ଯେଉଁ କଟକଣା ବା ଅପିଲ କରିଥିଲୁ ଯେ କେହି ରଥ ଉପରେ ମୋବାଇଲର ବ୍ୟବହାର କରିବେ ନାହିଁ କିମ୍ବା ଆଗରେ ଛିଡ଼ା ହେବେ ନାହିଁ, ଯଦ୍ୱାରା କି ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କର କିଛି ଠିକ ହିସାବରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ, ସେମାନେ ସେଥିରେ ସହଯୋଗ କରିଛନ୍ତି। ଆମେ ସେଥିପାଇଁ ସମସ୍ତ ସେବାୟତ ନିଯୋଗର ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେହେତୁ ଭିତର ଭଣ୍ଡାର କମିଟିର ସଦସ୍ୟମାନେ ଭିତର ଭଣ୍ଡାର ଯେଉଁ ଅନୁଧ୍ୟାନ ପାଇଁ ଯିବେ ତେଣୁ ଏବଂ ଯେଉଁ ସିଫ୍ଟିଂ କରାଯିବ ଯେଉଁ ରତ୍ନ ଅଳଙ୍କାର ଭିତର ଭଣ୍ଡାରରୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ସେଇ କାର୍ଯ୍ୟ ଅଛି, ସେଥିପାଇଁ କରିବେ। ଯେତେବେଳେ ଭିତର ଭଣ୍ଡାର କମିଟିର ସଦସ୍ୟମାନେ ଯିବେ 18 ଜୁଲାଇ ସକାଳ 8ଟାରୁ ଆମର ସବୁ ଦ୍ୱାର ବନ୍ଦ ରହିବ। ଯେଉଁମାନେ ସେବା ସମ୍ପୃକ୍ତ ସେବକମାନେ ଥିବେ କିମ୍ବା ଯେଉଁମାନେ ଆମର ଅଧିକୃତ ବ୍ୟକ୍ତି ବିଶେଷ ଥିବେ କିମ୍ବା ଅଧିକାରୀ ଥିବେ ସେମାନେ କେବଳ ଯାଇପାରିବେ ସିଂହଦ୍ୱାର ଦେଇକି, ବାକି 3ଟି ଗେଟ୍ ବନ୍ଦ ରହିବ। ସାମୟିକ କଟକଣା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ କିନ୍ତୁ ଏହି କମିଟିର ଭିଜିଟ୍ ସରିଗଲା ପରେ ଯଥାରୀତି ପୁଣି ଦର୍ଶନ ହେବେ ବା ଶୁଭ ମୁହୂର୍ତ୍ତ ସେଟା 9:51 ବା 8:15 ଭିତରେ ଆମେ ଯିବା କଥା ଏବଂ ସବୁ ସଦସ୍ୟ ରାଜି ହେଇଛନ୍ତି ତା ପୂର୍ବରୁ ଯାଇକି 9:51ରେ ଆମେ ପ୍ରବେଶ କରିବୁ ରତ୍ନ ଭଣ୍ଡାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ସରକାରଙ୍କ ଅନୁମୋଦିତ ଗାଇଡ୍ଲାଇନ୍ ବା SOP ଅଛି ସେହି ହିସାବରେ କାର୍ଯ୍ୟ କରାଯିବ। ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିବ ଯେତେବେଳେ ଯିବେ ସେଟା ଶ୍ରୀମନ୍ଦିର ଭିତରେ କିନ୍ତୁ ଯଥାରୀତି ରଥ ଉପରେ ଭକ୍ତମାନେ ଦର୍ଶନ କରିପାରିବେ। କାଲି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରେ ଯାହା ରତ୍ନ ଅଛି ସେ ସମସ୍ତ ପଦାର୍ଥକୁ ଯୋଉ ଟେମ୍ପୋରାରୀ ଟ୍ରେଜେରୀ ହେଇଛି ମନ୍ଦିର ଭିତରେ ସେଇଠିକି କେବଳ ସ୍ଥାନାନ୍ତର କରାଯିବ ଏବଂ ତାପରେ ଭିତର ଆଉ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ASI ଆରମ୍ଭ କରିବ। ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ମରାମତି ସରିବା ପରେ ତାପରେ ପୁଣି ରତ୍ନଭଣ୍ଡାର ଭିତରକୁ ସବୁ ସ୍ଥାନାନ୍ତରଣ ହବ ଏବଂ ଗଣତି ମଣତି ଆରମ୍ଭ ହବ।